ନମସ୍କାର ବନ୍ଧୁମାନେ 71 ବର୍ଷ ପରେ ପଡୁଛି ଏମିତି ଏକ ସଂଯୋଗ। ବନ୍ଧୁମାନେ ଟଙ୍କାରେ ଖେଳିବେ 5ଟି ରାଶି, କୃପା କରିବେ ଧନର ଦେବୀ। ସାରା ଦେଶ ଧୁମଧାମରେ ପାଳିଲା ଆଲୋକର ପର୍ବ ଦୀପାବଳି। ପ୍ରତି ଘରେ ଜଳିଲା ଦୀପ, ଲୋକ ଫୁଟାଇଲେ ବିଭିନ୍ନ ପ୍ରକାରର ବାଣ। ବଡ଼ ବଡ଼ୁଆ ଡାକ ରୀତିରେ ସମ୍ପନ୍ନ ହେଲା ପଇଆ ଶ୍ରାଦ୍ଧ। ଗ୍ରହ ଏବଂ ନକ୍ଷତ୍ରର ଗତି ସୂଚେଇ ଦେଲା ଯେ ଚଳିତ ବର୍ଷର ଦୀପାବଳି କେତେ ସ୍ୱତନ୍ତ୍ର। ଆଲୋକ ପର୍ବରେ ଦେବତାଙ୍କର ଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟରେ ଅବସ୍ଥାପିତ ହୋଇଛନ୍ତି। ସୂର୍ଯ୍ୟ ଏବଂ ବୁଧ ତୁଳା ରାଶିରେ ବୁଧାଦିତ୍ୟ ରାଜଯୋଗର ଗଠନ କରୁଛନ୍ତି। ସୂର୍ଯ୍ୟ ମଙ୍ଗଳ ଏବଂ ବୁଧଙ୍କର ତ୍ରିଗ୍ରହୀ ଯୋଗ ମଧ୍ୟ ତୁଳା ରାଶିରେ ଉପସ୍ଥାପିତ ରହିବେ। ଏହା ସହିତ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ମହାଲକ୍ଷ୍ମୀଙ୍କର ରାଜଯୋଗର ମିଶ୍ରଣ ମଧ୍ୟ ସୃଷ୍ଟି ହୋଇଛି। ଜ୍ୟୋତିଷମାନଙ୍କର ବିଶ୍ୱାସ ବା ବିଶେଷ ଏହି ଦୀପାବଳିରେ ସଂଯୋଗ ପ୍ରାୟ 71 ବର୍ଷ ପରେ ଘଟିଛି, ଯାହାର ପ୍ରଭାବ 5ଟି ରାଶିକୁ ଲାଭଦାୟକ ହେବ। ବନ୍ଧୁମାନେ ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଙ୍କ ବିଷୟରେ। ବନ୍ଧୁମାନେ ଯଦି ଆପଣମାନେ ଚ୍ୟାନେଲକୁ ନ୍ୟୁ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ ଏମିତି ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ପାଇଁ। ଆସନ୍ତୁ ଜାଣିବା ସେହି ଯେଉଁ 5ଟି ରାଶି ରହୁଛି ଭାଗ୍ୟବାନ ରାଶି, ତାହା ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ନିଜର ବୁଦ୍ଧି ଖଟାଇ ବଡ଼ ଉପଲବ୍ଧି ହାସଲ କରିବେ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କିଛି ବଡ଼ ସଫଳତା ହାସଲ କରିବା ପାଇଁ ଆଗ୍ରହ ବଢ଼ିବ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଯୋଗ ରହିଛି। ପରିବାରରେ ଖୁସିର ଲହରୀ ଖେଳିବ। ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁମାନେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଉଦୟ ହେବ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ନୂତନ ନିବେଶ କିମ୍ବା ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ଦୀପାବଳି ପରଠାରୁ ହେବ ଭଲ ସମୟ। ପ୍ରତିଟି ଇଚ୍ଛା ପୂରଣ ହେବା ସହ ବନ୍ଧୁ ଏବଂ ସମ୍ପର୍କୀୟ ସହିତ ସାକ୍ଷାତ ହୋଇପାରେ। ବନ୍ଧୁମାନେ ତୃତୀୟ ଭାଗ୍ୟଶାଳୀଟି ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିପାରିବେ। ପ୍ରଗତି ପାଇଁ ନୂତନ ରାସ୍ତା ଖୋଲିବ। ନୂଆ ଚାକିରିରେ ଯୋଗ ରହିଛି। ବ୍ୟବସାୟରେ ସମୃଦ୍ଧି ହେବା ସହ ଭୌତିକ ସୁବିଧା ପ୍ରାପ୍ତ କରିପାରିବେ ଆପଣମାନେ। ତାପରେ ଆପଣ କର୍କଟ ରାଶିର ଯେଉଁ ଲୋକମାନେ ରହୁଛନ୍ତି, କର୍କଟ ରାଶିର ଲୋକେ ଘର, ଯାନବାହନ ଇତ୍ୟାଦି କିଣିପାରିବେ। ପିତାଙ୍କ ସମର୍ଥନରେ କିଛି ବଡ଼ କାମ କରିପାରିବେ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। କ୍ରିଏଟିଭ କାମ କରୁଥିବା ଲୋକଙ୍କ ପାଇଁ ଏହା ଏକ ଉତ୍ତମ ସମୟ ହେବ। ଦେବୀ ଲକ୍ଷ୍ମୀ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରିବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ। ଆୟର ଉତ୍ସ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଅନୁକୂଳ ହେବ। ଶତ୍ରୁମାନଙ୍କ ଉପରେ ପ୍ରଭାବ ପକାଇବେ। ବୈବାହିକ ଜୀବନରେ ଖୁସିରେ କଟିବ। ଜୀବନ ସାଥୀଙ୍କ ସହ ଭଲ ସମୟ ଆପଣ ବିତାଇବେ। ବନ୍ଧୁମାନେ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ଆପଣଙ୍କର ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆର୍ଥିକ ଲାଭ ପାଇବେ। ନୂଆ ଘର, ନୂଆ ଯାନବାହନ, ଦୋକାନ କିମ୍ବା ସମ୍ପତ୍ତି କିଣି ପାରନ୍ତି। ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବେ। ଆର୍ଥିକ କ୍ଷେତ୍ରରେ ସକ୍ରିୟ ହେବେ। ଠକମାନଙ୍କ ଠାରୁ ସତର୍କ ରହନ୍ତୁ ଏବଂ ପୁରୁଣା ବିଶେଷରୁ ଭଲ ଲାଭ ପାଇବେ। ଏକ ପ୍ରମୁଖ ଇଚ୍ଛା ଆପଣଙ୍କର ପୂରଣ ହୋଇଯାଇପାରେ। ଏହା ଥିଲା ଏଇ ଯେଉଁ 5ଟି ରାଶି ଦୀପାବଳି ପରଠାରୁ ଏହି 5ଟି ରାଶି ଭାଗ୍ୟଶାଳୀ ରାଶି ରହିବେ। ମା ଲକ୍ଷ୍ମୀଙ୍କର ସଦାସର୍ବଦା ଆଶୀର୍ବାଦ ଏହି 5 ରାଶିଙ୍କ ଉପରେ ଦୀପାବଳି ପରଠାରୁ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ଆପଣଙ୍କୁ ଲକ୍ଷ୍ମୀଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବେ ମିଳିବ। ଜୟ ଜଗନ୍ନାଥ। ଧନ୍ୟବାଦ।